হাই ফ্ৰেণ্ডছ মই স্বপ্না আপোনাক স্বাগত কৰোঁ স্বপ্না কিচেন কু আজি মই আপোনাৰ পাহ ৰসগোল্লা ৰেচিপি আপোনাৰ এথৰ ৰাক্ষীপূৰ্ণিমাৰে এই মিঠা কু ঘৰে নিশ্চয় তিয়াৰ কৰোঁ দেখিব ইয়াৰ টেষ্ট বিলক মাৰ্কেট পৰে আচিব দেখন্তু এইটো কেতিয়া স্পঞ্জি আুচি তিয়াৰ হৈছি যদি আপোনাৰ মোৰ চেনেল নো কৰি আ চানেলক্ৰাইব কৰি নিলটো আৰম্ভ কৰিব আজিৰ ৰেচিপি ରସଗୋଲା ତିଆରି କରିବା ପାଇଁ ଏଠି ମୁଁ ଦେଢ଼ ଲିଟର କ୍ଷୀର ନେଇଛି ଏତିକି କ୍ଷୀରରେ ଆମର ଷୋହଳରୁ ସତରଟି ମିଡ଼ିୟମ୍ ସାଇଜ୍ର ରସଗୋଲା ତିଆରି ହୋଇଯିବ ଆପଣମାନେ କ୍ଷୀରର କ୍ୱାଣ୍ଟି ଅଧିକ କିମ୍ବା କମ୍ ମଧ୍ୟ କରିପାରିବେ ଦେଖନ୍ତୁ ଏଠି ମୁଁ ସବୁ କ୍ଷୀରକୁ ଗୋଟେ ବଡ଼ ଜାଗାର ଦେଇଦେଇଛି ଏବେ ୟାକୁ ଆମେ ଗରମ ହେବାକୁ ରଖିଦେବା ଆଉ ନେକ୍ସଟ୍ ପ୍ରୋସେସ୍କୁ ଯିବା କ୍ଷୀର ଛିଡ଼େଇବା ପାଇଁ ଏଠି ମୁଁ ଭିନେଗାର ୟୁଜ୍ କରୁଛି ଆପଣମାନେ ଭିନେଗାର ବଦଳରେ ଲେମ୍ବୁ ମଧ୍ୟ ୟୁଜ୍ କରିପାରିବେ ଏବେ ଆମେ ଗୋଟେ ଜାଗାରେ ଦୁଇ ଚାମଚ ଭିନେଗାର ଦେଇଦେବା ଦୁଇ ଚାମଚ ପାଣି ଦେଇଦେବା ଆଉ ସବୁକୁ ଭଲସେ ମିକ୍ସ କରିନବା ଦେଖନ୍ତୁ ଏଠି ମୁଁ ହାଇ ଫ୍ଲେମ୍ରେ କ୍ଷୀରକୁ ଫୁଟାଇ ନେଇଛି କ୍ଷୀର ଆମର ଏଠି ଭଲସେ ଫୁଟିଗଲାଣି ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆମେ ଯେଉଁ ଭିନେଗାର ଆଉ ପାଣିର ମିକ୍ସଚର୍ ତିଆରି କରିଛେ ତାକୁ ଦେଇ କ୍ଷୀର ଛିଡ଼େଇ ନେବା ଏଠି ମୁଁ ଦୁଇ ଚାମଚ ଭିନେଗାରରେ ଦୁଇ ଚାମଚ ପାଣି ନେଇଥିଲି ତ ପରେ ମୁଁ ଆଉ ଗୋଟିଏ ଚାମଚ ଭିନେଗାର ୟୁଜ୍ କରୁଛି ଯଦି ଆପଣମାନଙ୍କର ଦୁଇ ଚାମଚ ଭିନେଗାରରେ କ୍ଷୀର ଛିଣ୍ଡୁନି ତାହେଲେ ଆପଣମାନେ ଆଉ ଗୋଟିଏ ଚାମଚ ଭିନେଗାର ଏଠି ୟୁଜ୍ କରିପାରିବେ ଦେଖନ୍ତୁ ଏଠି ଆମର କ୍ଷୀର କେତେ ବଢ଼ିଆ ସେ ଛିଡ଼ିଗଲା ଦେଖନ୍ତୁ ଏଠି ଛେନା ପାଣି କେତେ କ୍ଲିୟର ଆସିଛି ୟାକୁ ଏବେ ଆମେ ସାଙ୍ଗେ ସାଙ୍ଗେ ଛାଣି ନେବା ତ ସେଥିପାଇଁ ମୁଁ ଏଠି ଗୋଟେ କଟନ୍ କପଡ଼ା ୟୁଜ୍ କରିଛି ଗୋଟେ ବଡ଼ ଜାଗା ଉପରେ କଟନ୍ କପଡ଼ା ଦେଇଦେବା ତା'ପରେ ଏଇ ଛେନାକୁ ଦେଇଦେବା ଏବେ ୟାକୁ ଆମେ ଛାଣି ନେବା ଆପଣମାନେ ଏଇ ଛେନା ପାଣିକୁ ଫିକିବେନି ପରେ ଛେନା ଛିଡ଼େଇବା ପାଇଁ କିମ୍ବା ରୁଟି ପରଟା ଚକଡ଼ିଲା ବେଳେ ଆପଣମାନେ ୟୁଜ୍ କରିପାରିବେ ଏବେ ଆମେ ଛେନାକୁ ଆଉଥରେ ଭଲ ପାଣିରେ ଧୋଇ ନେବା কারণ আমি ছেনা ছে থিলে ভিনেগার খটা হয়ে থাকে তো পাই আমি নবা। এবে আমি এই ছে ভালসে চুপুড়ি নবা ও ছে অধ ঘটা পর্যন্ত নবা। আপন মানে ই পুরো টান করে চকড়বে না অল্প টিকি মশ রাখবে দেখুন এটি অধ ঘণ্টা হয়ে যাইছি। ছেনা আমার এটি টিকি হার্ড হয়ে যাইছি তো এবে আমি ছে এমতি মাস করে নামা ତାପରେ ଏଥିରେ ଆମେ ଗୋଟେ ଚାମଚ ମଇଦା ଦେଇଦେବା ଆଉ ୟାକୁ ଭଲସେ ଚକଡ଼ି ନେବା ଛେନା ଚକଡ଼ିବା ପାଇଁ ଆପଣମାନେ ଆପଣଙ୍କ ହାତର ପାପୁଲିରେ ଏମିତି ଆଗକୁ ଘଷିକି ଚକଡ଼ି ନେବେ ଯାହାଦ୍ୱାରା ଛେନା ଆମର ପୁରା ସ୍ମୁଥ୍ ଚକଡ଼ି ହେବ ଆଉ ଏଥିରେ କୌଣସି ବି ଆଣ୍ଟ ରହିବନି ତାପରେ ପ୍ଲେଟ୍କୁ ବୁଲେଇ ନେବେ ଏପଟରୁ ସେପଟକୁ ଏମିତି କରି ଆପଣମାନେ ୟାକୁ ଦଶ ମିନିଟ୍ ପର୍ଯ୍ୟନ୍ତ ଚକଡ଼ି ନେବେ ছেলা এমিতি কনটিনউ চকড় এটি দশ মিনিট হয়ে যাই ছেনা আগ অপেক্ষা সফট হয়ে যাই মধ্য হয়ে যাই আপন মানে দেখি দেখিপারে এবে আমি সিরা তেয়ারি করে তো সেপাকে গ্যাস অন করে গোটে প্যান গরম করেছি সে প্রথমে আমি দুই চামচ চিনি গোটে চামচ পাঁচ দা চিনি হাই ফ্লেমে আমি এমি কনটিনু গোলাও থাক রসগোলার কলার ব্রাউন হয়ে থাকে তো সেপ্রে আমি চিনি ক্যারামাইজ করে নাকু কু হাই ফ্লেমে চিনিলাপরে এটি আমার চিনি মেল্ট হয়ে গল ব্রাউন হয়ে গলা এবার আমি গ্যাসর ফ্লেম লো করে দেবা গোটে গ্লাস পাঁড়িদা সবুক ভালোসে মিক্স করে নয় মানে ই বেশি ব্রাউন করবে নাহলে এইটা পিতা লাগি থাকে ଏମିତିକା କଲର୍ ଆସିଲା ପରେ ଆପଣମାନେ ପାଣି ପୁରା ରେଡ଼ି କରି ରଖିଥିବେ ସାଙ୍ଗେ ସାଙ୍ଗେ ପାଣି ଦେଇଦେବେ ଆଉ ୟାକୁ ଏମିତି ଗୋଳେଇ ନେବେ ଏବେ ଆମେ ଏଥିରେ ଚିନି ଦେବା ତ ଏଠି ମୁଁ ଗୋଟେ ଗ୍ଲାସ୍ ଚିନି ନେଇଛି ପାଖାପାଖି ଦୁଇଶହ ଗ୍ରାମ ଚିନି ହେବ ତ ଗୋଟିଏ ଗ୍ଲାସ୍ ଚିନି ପାଇଁ ଆମେ ଚାରି ଗ୍ଲାସ୍ ପାଣି ୟୁଜ୍ କରିବା ତ ପ୍ରଥମେ ମୁଁ ଗୋଟିଏ ଗ୍ଲାସ୍ ପାଣି ଦେଇ ଦେଇଥିଲି ଏବେ ମୁଁ ଆଉ ତିନି ଗ୍ଲାସ୍ ପାଣି ଦେଇ ଦେଉଛି ଯେହେତୁ ଆମେ ରସଗୋଲାକୁ କୋଡ଼ିଏରୁ ପଚିଶ ମିନିଟ୍ ପର୍ଯ୍ୟନ୍ତ ଶିରାରେ ଫୁଟାଇବା ତ ସେଥିପାଇଁ ଆପଣମାନେ ପାଣିର କ୍ୱାଣ୍ଟି ଅଧିକ ରଖିଥିବେ ଶିରାକୁ ଆମେ ଏମିତି ଫୁଟିବା ପାଇଁ ଛାଡ଼ିଦେବା ଏବେ ଆମେ ଆଉ ଗୋଟେ ମିନିଟ୍ ଛେନାକୁ ଚକଡ଼ି ନେବା ଏଥିରୁ ଆମେ ଅଳ୍ପ ଡୋ ନେବା ଆଉ ହାତରେ ଏମିତି ଗୋଟିଏ ମିଡ଼ିୟମ୍ ସାଇଜ୍ର ବଲ ତିଆରି କରିନେବା আপন মানে এমতি পুরা চিকণ করি বল করিবে যেমন কি এথিরে এর ক্রাক দেখন্তু এটি আমার গোটে ছেনা বল তেয়ারি হয়ে যাই সেম প্রোসেসে আমি বাকেতক বল আপন মানে পুরা করি করিবে নহলে এটা গরম সিরারে পডিলা পরে ফিটি যাই লাস্ট বল করছি এটি মুবুতক বলক রেডি করেছি দেখি সিরা আমার হাই ফ্লেমে ভালসে ফুটি গলা এবার আমি এই ছোর বলগ গুড়া দা ধ্যান রাখবে ছেনার বলগ গুড়া আড কলা বেড়ে আপন মানে এই কড়াইর সেটর দেবে কিনা এটি অধিক টেম্পরেচর থাকে আপনার মানে এই ছে বলগুড়া একাথরকে দেবে নি নলে শিার টেম্পরেচর কমিযাই থাকে ସେଥିପାଇଁ ୟାକୁ ଆପଣମାନେ ଗୋଟା ଗୋଟା କରିଦେବେ ଛଅରୁ ସାତ ସେକେଣ୍ଡ ଗ୍ୟାପ୍ରେ ୟାକୁ ଆପଣମାନେ ଦେବେ ଏବେ ଆମେ ଏଇ ଛେନା ବଲ୍କୁ ଦଶ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କଭର୍ କରି କୁକ୍ କରିବା ଆପଣମାନେ ୟାକୁ ମଝିରେ ଚେକ୍ କରିବା ବିଲକୁଲ ବି ଆବଶ୍ୟକ ନାହିଁ ଦେଖନ୍ତୁ ଏଠି ଦଶ ମିନିଟ୍ ହେଇଯାଇଛି ଏବେ ଆମେ ଏଥିରେ ଫ୍ଲେଭର୍ ପାଇଁ କିଛି ଗୁଜୁରାତିର ଗୁଣ୍ଡ ଦେଇ ଦେବା দেখুন ছেনা ছেবল কলার চেঞ্জ হয়ে যাই সাইজরে ডবল হয়ে যাই তো এবে আমি সবু ছে বলকু ওলটাই নান রাখবে আপন মানে এমতি গোটে ছোট চামচে ইউজ করবে নহলে এটা বহু সফট থাকে ভাঙ্গি যাই এবার আমি এই রসগোলা কু আশ মিনিট মিডিয়াম ফ্লেমে কভর করে কুক করা দেখুন এটি টোটাল কোড়ি মিনিট হয়ে যাই ପ୍ରଥମେ ମୁଁ ହାଇ ଫ୍ଲେମ୍ରେ ଦଶ ମିନିଟ୍ ତା'ପରେ ମିଡ଼ିୟମ୍ ଫ୍ଲେମ୍ରେ ଦଶ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଛି ମୁଁ ଆପଣମାନଙ୍କୁ ଗୋଟେ ରସଗୋଲା ଚେକ୍ କରି ଦେଖଉଛି ଦେଖନ୍ତୁ ଏଇଟା କେତେ ସଫ୍ଟ ହୋଇଛି ଆଉ କେତେ ସ୍ପଞ୍ଜି ମଧ୍ୟ ହୋଇଛି ଏଠି ଆମର ରସଗୋଲା ରେଡ଼ି ହୋଇଯାଇଛି ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ରସଗୋଲାକୁ ଅଧଘଣ୍ଟା ପାଇଁ ଆମେ ଏମିତି ଶିରାରେ ଥଣ୍ଡା ହେବା ପାଇଁ ରଖିଦେବା ଏଠି ଆମର ଅଧଘଣ୍ଟା ହୋଇଯାଇଛି এবার আমি রসগোল্লা গোটে সৌলকু সর্ভ করে নাকু এই পাড় রসগোলার কলার বিলকুল মার্কেট পরি আসি মু আপনার গোটে রসগোলা কাটিকি মধ্যে দেখুন ইার ভিতর কলার কেতো বড়িয়া আসিছে মঝে হাইট আড় ব্রাউন আসছে আটা কে জুসি হয়েছি আপঞ্জি হয়েছি ତ ଆପଣମାନେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଏଇ ମିଠା ଘରେ ତିଆରି କରନ୍ତୁ ଆଉ ଆପଣଙ୍କର କେମିତି ତିଆରି ହେଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେୟାର୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ପୁଣି ଦେଖାହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ